ଚଳିତ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରି ପଏଣ୍ଟ ଟେବୁଲ୍ର ତୃତୀୟ ସ୍ଥାନରେ ପହଞ୍ଚିଛି ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ହରାଇ ତୃତୀୟ ସ୍ଥାନରେ ପହଞ୍ଚିଛି ମୁମ୍ବାଇ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିର୍ଦ୍ଧାରିତ ଓଭର୍ରେ 197 ରନ୍ କରିପାରିଥିଲା। ଦଳ ପକ୍ଷରୁ ଅଧିନାୟକ ଫ୍ଲାବ୍ଡୁ ପ୍ଲେସି ଓ ଗ୍ଲେନ୍ ମ୍ୟାକ୍ସୱେଲ୍ ବିସ୍ଫୋରକ ପାଳି ଖେଳିଥିଲେ। ଫ୍ଲାବ୍ 41 ବଲ୍ରୁ 65 ରନ୍ କରିଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲ୍ ମାତ୍ର 63 ବଲ୍ରୁ 68 ରନ୍ କରିଥିଲେ। ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି ଇଂଲଣ୍ଡ ଫାଷ୍ଟ ବୋଲର ଜୋଫ୍ରା ଆର୍ଚର। ତାଙ୍କ ସ୍ଥାନରେ କ୍ରିସ୍ ଜୋର୍ଡାନ୍ଙ୍କୁ ନିଜ ଦଳରେ ସାମିଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। କହୁଣୀରେ ଆଘାତ କାରଣରୁ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଜୋଫ୍ରା। ଆର୍ଜେଣ୍ଟିନାର ଷ୍ଟାର୍ ଫୁଟବଲର ଲିଓନେଲ୍ ମେସି ଲୌରିଅସ୍ ମ୍ୟାନ୍ ଅଫ୍ ଦ ଇୟର୍ ପୁରସ୍କାର ପାଇଛନ୍ତି। ମେସିଙ୍କ ଦଳ ଆର୍ଜେଣ୍ଟିନାକୁ ଲୌରିଅସ୍ ୱାର୍ଲ୍ଡ ଟିମ୍ ଅଫ୍ ଦ ଇୟର୍ ପୁରସ୍କାର ମଧ୍ୟ ମିଳିଛି, ଫଳରେ ମେସି ପ୍ରଥମ ଖେଳାଳି ଭାବରେ 2-2 ପୁରସ୍କାର ଜିତିଛନ୍ତି। ଏହାସହ ସେ ମଧ୍ୟ ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାର ଜିତିଛନ୍ତି। ଚଳିତ ଆଇପିଏଲ୍ରେ ଆଜି ଚେନ୍ନାଇ ସୁପର କିଙ୍ଗ୍ସ ଓ ଦିଲ୍ଲୀ ଡେୟାର୍ ଡେଭିଲ୍ସ ମଧ୍ୟରେ ଲଢ଼େଇ। ଚେନ୍ନାଇର ଚେପକୋ ଷ୍ଟାଡିୟମ୍ରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଚେନ୍ନାଇ ସୁପର କିଙ୍ଗ୍ସର ପଲ୍ଲା ଭାରି ରହିଛି। ଦିଲ୍ଲୀ ପାଇଁ ଏହି ମ୍ୟାଚ୍ କର ଅବା ମର ସଦୃଶ ହୋଇଥିବା ବେଳେ ଚେନ୍ନାଇ ଏହି ମ୍ୟାଚ୍ ଜିତି ପ୍ଲେଅଫ୍ ଖେଳିବାକୁ ଆଶା ରଖିଛି। ଗୁଜରାଟର ଅହମ୍ମଦାବାଦରେ ଚାଲିଥିବା ଆଇଡବ୍ଲ୍ୟୁଏଲ୍ରେ ସ୍ପୋର୍ଟସ୍ ଓଡ଼ିଶା ନିଜର ଚତୁର୍ଥ ବିଜୟ ହାସଲ କରିଛି। ଗତକାଲି ଗ୍ରୁପ୍ ଏ ମ୍ୟାଚ୍ରେ ସ୍ପୋର୍ଟସ୍ ଓଡ଼ିଶା 2-1 ଗୋଲ୍ରେ ଇଷ୍ଟ ବେଙ୍ଗଲ ଏଫ୍ସିକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ପ୍ରଥମାର୍ଦ୍ଧ ଉଭୟ ଦଳ ଗୋଲ୍ ଶୂନ୍ୟ ରହିଥିଲେ। ସ୍ପୋର୍ଟସ୍ ଓଡ଼ିଶା ଆସନ୍ତା 12ରେ ନିଜର ଶେଷ ମ୍ୟାଚ୍ ମିଶାଖା ୟୁନାଇଟେଡ୍ ଏଫ୍ସି ସହ ଖେଳିବ।